नमस्कार राज्य तथा राज्यबार गुरुत्वपूर्ण खबर को नहीं टुडे एट नाइन बुलेटिन को स्वागत करुछि मु बापी संबलपुर रेमंड निकट रे एक पिकअप भ्यान धक्कारे जन व्यक्ति मृत्यु होई छे। घटना पर स्थानीय अंचल रे उत्तेजना प्रकाश पैथिला लोके रास्ता उपरे सबकु रखी जातीय राजपथ अवरोध करबा सह उपयुक्त क्षतिपूरण दाबी करथरे। संबलपुर 53 नंबर जातीय राजपथ रेमंड निकट रे एक परिवा बोझै पिकअप भ्यान स्थानीय अंचल रे जन व्यक्ति को धक्का दे फेरार हो जैतला फलरे घटनास्थल रे व्यक्ति जनकर मृत्यु होइतला। घटना पर स्थानीय अंचल रे उत्तेजना देखा दैतला लोके सबकु रखी रास्ता अवरोध करथिले तबे मृतक परिवार को उपयुक्त क्षतिपूरण एवं रास्ता उपरे होम्स निर्माण करबा पई सेमाने दाबी रखथिले। দাবি আমার এইটা ভাই যে আমার কবার মানে যে গরিব লোকটা গাড়ি আসুছে তাকে গাড়ি মারিদেলা সে মরিগলা তার যে গরিব ভাইটা তার ঘরের যে ছুয়াটে আছে জিহিটে আছে কনিয়াটে আছে তাকর কমানেওয়ালা কে নেন ঘর একা সে মজুরি করি জহর চলাউলা তো আমার দাবি এইটা যে সে জীবন্ত গলা সে জীবন্ত আপস নিয়ে আসে তো তার মূল্য কেন 10,000 তার জীবনর মূল্য। হ্যাঁ তো আমি চাহুছ যে সে গরিব ভাইকে তাকে কিছু তাকে সাহায্য মিলু যে তাকর ফ্যামিলি মানুষ কিছু অ্যাডজাস্ট হয়ে পারু হ্যাঁ বারবার বারম্বার পাঁচটা ছটা মরলেন পাঁচটা ছটা মরলেন আর এ পুলিশ মানে আসুছ এই মানে নিষ্পত্তি দেছ লেকিন করবার কিছু নেই। হ্যাঁ সেটা দায়ী আমি জনতা হোজ দায়ী রাস্তায় সে বনাবো গছ না বনাবার নাই বহুত তোর বহুত তোর কইছু সে নিশ্চয় শুনবার নাই যেতবেলা বর্তমানরে কোজন কি আমি এটা করদম সেটা করদম লাগি যেতবেলা সরি যাওছে যেতে রোড ছাড়ি দউজন মরলা লোক মরিগলা লেকিন পছে করবার লাগি কে নে আবার ওকে পুলিশ আসি। বলাঙ্গীর জেলা কপ্রাকুল ব্লক পরিসরে বহু আড়ম্বরে ব্লক স্তরীয় লোক মহোৎসব আয়োজিত হয়েছে। ইষ্ট দেবী ডুমরা চলন মন্দির ঠার মহোৎসব মঞ্চকে এক মশাল অনা হয়েছিল। উদ্ঘাটনী সভায় ধরম সিং ধরুয়া সভা পরিচালনা করছে। মুখ্য অতিথি ভাবে ব্লক অধ্যক্ষ পূর্ণবাস শিবরিয়া সম্মানিত অতিথি ভাবে ব্লক উপাধ্যক্ষ প্রকাশ মেহর প্রমুখ উপস্থিত থাকে। ढेंकानाल जिला मुख्य चिकित्सालय को राज्य स्वास्थ्य विभाग एक दल परिदर्शन आसते दल स्वतंत्र सचिव हर पटनायक नर्सिंग निर्देशक सुशील कुमार कर एवं परामर्शदाता पीके प्रधान सामिल थे। जिला मुख्य चिकित्सालय बुलवा सहित नर्सिंग स्कूल परिदर्शन करते समय जिला मुख्य चिकित्सा अधिकारी समेत अन्य अधिकारी उपस्थित थे। କନ୍ଧମାଳ ଜିଲ୍ଲା ରାଇକିଆ ଜନଜାତି ହାଟ କନ୍ଧମାଳ ଜିଲ୍ଲାର ଏକ ପ୍ରସିଦ୍ଧ ହାଟ। ପୂର୍ବରୁ ବେରଡାକିଆ ଆରଏମସି ହାଟ ପଡ଼ିଆରେ ହାଟ ଚାଲିଥିବା ବେଳେ ଏହାକୁ ଗତ 3 ସପ୍ତାହ ହେଲା ଚୁନପାଲି ଅଏଲ ମିଲ୍ ପଡ଼ିଆକୁ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ଆରଏମସିରେ ବସିଥିବା ହାଟ ବେପାରୀ ନୂର୍ତନ ହାଟକୁ ନ ଯାଉଥିବାରୁ ନୂର୍ତନ ହାଟରେ ବସିଥିବା ବେପାରୀ ଏହାର ପ୍ରତିବାଦରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ରାଇକିଆଠାରୁ ବାଲିଗୁଡ଼ା ଯାଉଥିବା ଗାଡ଼ିଗୁଡ଼ାକ ଠପ୍ ହୋଇଯାଇଥିଲା। ପରେ ବିଡିଓ ପ୍ରବୀଣ କୁମାର ବାଣୁଆ ଥାନା ଏଏସ୍ସି ବୁଝାସୁଝା କରି ପ୍ରତିଶ୍ରୁତି ଦେଇଥିଲେ ଆସନ୍ତା ସୋମବାର ଦିନ ସମସ୍ତଙ୍କୁ ନୂର୍ତନ ହାଟ ଗଣାଯିବ। ରାଜ୍ୟ ସରକାରଙ୍କ 5G ଏବଂ ମୋ ସରକାରରେ ପ୍ରତ୍ୟେକଟି ଯୋଜନା ଓ କାର୍ଯ୍ୟ ଲୋକାଭିମୁଖୀ ହେଉଛି। ସେହିପରି ମୋ ଗାଁରେ ତହସିଲ ଶିବିର ଅନ୍ୟତମ ଲୋକେ ରାଜସ୍ୱ ବିଭାଗର ସମସ୍ତ ସେବା ପାଇବେ ନିଜ ଗାଁ ତଥା ନିଜ ପଞ୍ଚାୟତରେ। ରାଜସ୍ୱ ବିଭାଗରେ ଥିବା ମାମଲାଗୁଡ଼ିକର ମଧ୍ୟ ତ୍ୱରିତ ଫଇସଲା କରାଯିବ। ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ସାରା ଜିଲ୍ଲାରେ କାର୍ଯ୍ୟକ୍ରମ ଚାଲିଥିବା ବେଳେ ବେଗୁନିଆପଡ଼ା ବ୍ଲକ କାଲିମେଘି ପଞ୍ଚାୟତଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବେଗୁନିଆପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ କୁମାର ପଣ୍ଡା, କୋଦଳା ତହସିଲଦାର ପ୍ରଭାତ କୁମାର ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଗୁମାଠାରେ ଥିବା ଅନୁସୂଚିତ ଜାତି ଏବଂ ଜନଜାତି କଲ୍ୟାଣ ବିଭାଗ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଅଭିଭାବକ ଏବଂ ଶିକ୍ଷକ ସଂଘର ବୈଠକ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ କ୍ରାନ୍ତି ସିଂଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଭୀଷ୍ମ ଡଙ୍ଗରଲିଆ ଯୋଗ ଦେଇଥିଲେ।
ଏକ ସମୟରେ ପିଟିଏ ମିଟିଂ ଆରମ୍ଭ ହୋଇଛି। ସରକାରଙ୍କ ଏଇ ଯେଉଁ ଯୋଜନା, ଯଦିଓ ପିଟିଏ ମିଟିଂ ଆଗରୁ ଥିଲା, ଏକା ସାଙ୍ଗରେ ସାଇମଲ୍ଟେନିୟସ୍ଲି ସାରା ଓଡ଼ିଶାରେ ଗୋଟିଏ ସମୟରେ ଯେଉଁ ପିଟିଏ ମିଟିଂ କରାଯାଇଛି, ସେହି ଉଦ୍ଦେଶ୍ୟରେ ଆମେ ଆଜି ମିଳିତ ଅଭିଭାବକ ଏବଂ ଶିକ୍ଷକ ବୈଠକ ଆମ ସ୍କୁଲରେ ରଖିଥିଲୁ। ମୋର ସମସ୍ତ ଷ୍ଟାଫ୍ ଏବଂ ସମସ୍ତ ଅଭିଭାବକମାନଙ୍କ ସହଯୋଗରେ ଆଜି ସ୍କୁଲର ସମସ୍ୟା ଏବଂ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ଅନ୍ତର୍ଭୁକ୍ତ କରାଯାଇଛି, ଯେମିତିକି ସେକ୍ସ ଆବ୍ୟୁଜ୍ ଏବଂ ତା ସହିତ ପିଲାମାନଙ୍କର ସେଫ୍ଟି ସିକ୍ୟୁରିଟି ଏବଂ ପିଲାମାନଙ୍କର କ୍ୟାରିୟର କାଉନ୍ସିଲିଂ ଆଉ ପ୍ରୋ ପୁଅର ଡେଭଲପମେଣ୍ଟ ବିଷୟରେ ଏବଂ ବିଭିନ୍ନ ସ୍କିଲ୍ ଲାଇଫ୍ ସ୍କିଲ୍ ଏଜୁକେସନ୍ ଏସବୁ ବିଭିନ୍ନ ବିଷୟରେ ଆମର ଆଜି ଏଠାରେ ଆଲୋଚନା ସରିଛି। ପିଟିଏ ମିଟିଂରେ ଆମର ଝିଅମାନେ ଭଲରେ ଖାଇବା ପିଇବା ଦେଉଛନ୍ତି କି ନାହିଁ, ଭଲରେ ରହୁଛନ୍ତି କି ନାହିଁ ବୋଲିକରି ଆଜି ଗୋଟେ ମିଟିଂ କରାହେଲା। ଏଇ ମିଟିଂରେ ସବୁ ଶାନ୍ତି ଶୃଙ୍ଖଳା ମିଟିଂଟା କରାହେଲା। ଆମେ ଶାନ୍ତିରେ କଥାବାର୍ତ୍ତା ହେଇକି ସମସ୍ତେ ସ୍କୁଲର ମିଟିଂଟା ଆମେ ସମାଧାନ। କନ୍ଧମାଳ ଜିଲ୍ଲାର ସରକାରୀ ଉଚ୍ଚ ବିଦ୍ୟାଳୟ କୋଟରଗଡ଼ଠାରେ ଥିବା ଏକ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ବ୍ଲକ ଉନ୍ନୟନ ଅଧିକାରୀ ପ୍ରଦୀପ ଜଳେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ତା ସାଙ୍ଗକୁ ସବୁ ଷ୍ଟଲ ବୁଲି ଦେଖିଥିଲେ। ବିଓ କୋଟଗଡ଼ ସମେତ ଏବିଓ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତୁଲାଇଥିଲେ। ଲୋହିସିଆଁ ଗାନ୍ଧୀ ସ୍ମୃତି ପାଠାଗାରଠାରେ ଆଦେଶ ସାହିତ୍ୟ ଅନୁଷ୍ଠାନର ଉଦ୍ଘାଟିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନାଟ୍ୟକାରୀ ଚନ୍ଦ୍ରବତୀ ପାଣ୍ଡେ ଯୋଗଦେଇ ଅନୁଷ୍ଠାନର ଲୋଗୋକୁ ଉନ୍ମୋଚନ କରିଥିଲେ। ନୂତନ ଲେଖକମାନଙ୍କୁ ଲେଖା ପ୍ରକାଶ କରିବାରେ ଏହି ଅନୁଷ୍ଠାନ ସହାୟକ ହେବ ବୋଲି ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ପ୍ରକାଶ ସାହୁ ନିଜର ଅଭିଭାଷଣରେ ପ୍ରକାଶ କରିଛନ୍ତି। ନୀଳକଣ୍ଠପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶତବାର୍ଷିକ ଉତ୍ସବ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଉତ୍ତପରତା ପଞ୍ଚାୟତ ନୀଳକଣ୍ଠପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶତବାର୍ଷିକ ଉତ୍ସବ ବହୁ ଆଡ଼ମ୍ବର ସହକାରେ ପାଳନ ହୋଇଛି। ଏହାର ଉଦ୍ଘାଟନୀ ଉତ୍ସବରେ ଗଣଶିକ୍ଷା ମନ୍ତ୍ରୀ, ସାଂସଦ ଏବଂ ଧର୍ମଶାଳା ବିଧାୟକ ଯୋଗଦେଇ ସରକାରୀ ସ୍କୁଲ ବେସରକାରୀ ସ୍କୁଲ ପାଠପଢ଼ା ଉପରେ ଆଲୋଚନା କରିଥିଲେ। ଏହା ପରଦିନ ଉଦ୍ଯାପନୀ ଉତ୍ସବରେ ଓଡ଼ିଶାର ବହୁ ବିଦ୍ୱାନ ଶିକ୍ଷକ କାମଦେବ ଶତପଥୀ, ବୈଷ୍ଣବ ଚରଣ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ମୁଁ ଧନ୍ୟବାଦ ଦେବି। ଆମେ ପୃଥିବୀ ପୃଷ୍ଠରେ ଧରାପୃଷ୍ଠରେ ଜନ୍ମ ନେଇଛୁ। ସମଗ୍ର ବିଶ୍ୱରେ ଅନୁଭବ କଲେ ଏଇ ଯେଉଁ ପ୍ରୋଗ୍ରାମଟା କ'ଣ ଅନୁଭବ କରିଛନ୍ତି? ଏଠି ଯେଉଁ ହୋମ୍ କମିଂ ଜଷ୍ଟ ନଈ ସେପଟ ମୋର ଗାଁ ହାଟ ସାହି କରଜଙ୍ଗା, ଏବଂ ଗୋଟେ ବିଦ୍ୟାଳୟ ଯେତେବେଳେ ସୃଷ୍ଟି କରିଛି ଶତବାର୍ଷିକ, ମାନେ ଗୋଟେ ଛୋଟିଆ ଜିନିଷ ନୁହଁ, ମାନେ ଶହ ଶହ ଲୋକ ସେମାନେ ସମଗ୍ର ପୃଥିବୀରେ ମଧ୍ୟ ଏଇଠୁ ଜନ୍ମ ନେଇକି ଏଠି ପାଠ ପଢ଼ିକି ସେମାନେ ରହିଛନ୍ତି। ବହୁତ ଯେକୌଣସି ଜାଗାରେ ଯାଆନ୍ତୁ, ସେ ଆଜି ଡାକ୍ତର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ସାଇଣ୍ଟିଷ୍ଟ ହୁଅନ୍ତୁ, IAS ହୁଅନ୍ତୁ, କିନ୍ତୁ ଯେତେବେଳେ ନିଜ ସ୍କୁଲକୁ ଆସୁଛନ୍ତି ତାର ଗୋଟେ ଅଲଗା ମାନେ ପରିବେଶ ଏବଂ ଅଲଗା ସୃଷ୍ଟି ହେଉଛି, ପରିବେଶ ନିଜର ମନ ଭିତରେ ଉଦ୍ରେକ ହେଉଛି। ତେଣୁ ନିଜ ବିଦ୍ୟାଳୟ ସବୁଠୁ ବଡ଼, ଯେତେ ୟୁନିଭର୍ସିଟିରେ ପାଠ ପଢ଼ ଯାହା ପଢ଼, ଗାଁ ସ୍କୁଲ ଠାରୁ ଆଉ ଚମତ୍କାର କିଛି ନାହିଁ। ତେଣୁ ଗାଁ ସ୍କୁଲର ମର୍ଯ୍ୟାଦା ରଖିବା କଥା, ତା'ର ସହିତ କମ୍ୟୁନିକେସନ୍ କଥା, ଯାହା ମୋ ବିଦ୍ୟାଳୟ ଯେମିତି କନସେପ୍ଟ କହୁଛନ୍ତି କିଛି କଣ୍ଟ୍ରିବ୍ୟୁଟ୍ କରିବା କଥା, ସେଇଟା ମଧ୍ୟ କଣ୍ଟ୍ରିବ୍ୟୁଟ୍ କରିବା ଉଚିତ। ଆପଣ ଯେତେଆଡ଼େ ଯାଇଥିବେ କିନ୍ତୁ ଏଇ ଜାଗା ଉପରେ ଆପଣ କ'ଣ ଅନୁଭବ କରିଥିଲେ? ନା, ଏ ଜାଗା ମୁଁ ପିଲାଦିନେ ଆସିଛି ଏବଂ ଏ ଜାଗା ତ ବହୁତ ମୋତେ ବଢ଼ିଆ ଲାଗେ। ତା'ପରେ ଯେହେତୁ ମୋର ପାଖାପାଖି ଗାଁ, ମୋର ବହୁତ ଗୋଟେ ଇମୋସନାଲ୍ ଆଟାଚମେଣ୍ଟ ଏ ଜାଗା ପ୍ରତି ମୋର। ଥ୍ୟାଙ୍କ ୟୁ ସାର୍। ନୂଆପଡ଼ା ଜିଲ୍ଲା ସେନାପାଲି ବ୍ଲକ ଅନ୍ତର୍ଗତ ହାତୀବନ୍ଧଠାରେ ମା ପାହାର ଭଣ୍ଡାର ନକ୍ଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବରେ ସେନାପାଲି ଥାନା ଅଧିକାରୀ ଜ୍ୟୋତିରଞ୍ଜନ ଗୌଡ଼ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଚନ୍ଦ୍ରବାନୁ ମାଝୀ, ହୁକୁମ ଚନ୍ଦ୍ର ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ। ସୋର ପୌରାଞ୍ଚଳରେ ଥିବା ଶିଶୁ ଉଦ୍ୟାନର ଉନ୍ନତିକରଣ, ଦୋକାନ ଗୃହ ନିର୍ମାଣ, ରେଡିଓ ଷ୍ଟେସନ ପାର୍ଶ୍ୱରେ ସ୍ମାର୍ଟ ପାର୍କ, ଟାଉନ୍ ହଲ୍ର ଉନ୍ନତିକରଣ, ବଡ଼ ପୋଖରୀର ସୌନ୍ଦର୍ଯ୍ୟକରଣ, ଟ୍ରେଜେରୀ ପାଖ ଶ୍ମଶାନର ଉନ୍ନତିକରଣ, ରାଧାନାଥ ମଧ୍ୟ ଇଂରାଜୀ ବିଦ୍ୟାଳୟ ପଡ଼ିଆର ସଂଲଗ୍ନ ଦୋକାନ ଗୃହ ନିର୍ମାଣ, ଉତ୍ତରେଶ୍ୱରର ରାଢ଼ିଆଣୀ ପୋଖରୀଠାରେ ଏକ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ପୌର ପରିଷଦ ନିର୍ବାହୀ ଅଧିକାରୀ, ନିର୍ବାହୀ ଯନ୍ତ୍ରୀ ଅମିନ ଏବଂ ଉକ୍ତ କାର୍ଯ୍ୟକୁ ସମ୍ପାଦନ ନିମିତ୍ତ ନିଯୁକ୍ତିପ୍ରାପ୍ତ ସ୍ଥପତିଙ୍କ ସହିତ ସ୍ଥାନ ପରିବର୍ତ୍ତନ କରିଛନ୍ତି ସ୍ୱର ବିଧାୟକ ଶ୍ରୀଯୁକ୍ତ ପରଶୁରାମ ଧଡ଼ା। କେନ୍ଦୁଝର ଜିଲ୍ଲା ହରିଚନ୍ଦ୍ରପୁର ବ୍ଲକ ରେବଣାପଡ଼ା ସଫଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଙ୍ଗୁରୁଶୁଣୀ ଗ୍ରାମରେ ଷଷ୍ଠ ବାର୍ଷିକ ଚକି କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ସୂଚନା ଅନୁଯାୟୀ ବାଙ୍ଗୁରୁଶୁଣୀ ଗ୍ରାମର ବାଲେସାଗେନ ବା କ୍ଲବ ତରଫରୁ ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଏହି ପ୍ରତିଯୋଗିତାରେ 86 ଟିମ୍ ଅଂଶଗ୍ରହଣ କରିଥିଲେ, ସେଥିମଧ୍ୟରୁ ଚାନ୍ଦିଆ 107 ରନ୍ କରି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ଏଇ ଖେଳଟା ଆମର ହେଉଛି ଚକି ଟୁର୍ଣ୍ଣାମେଣ୍ଟ। ଏଥିରେ ଆମର ମାନେ ଚକି ଖେଳ ପାଇଁ ପ୍ରାଇଜ୍ ବି ରଖିଛୁ, ସବୁ ପାଞ୍ଚମ ପୁରସ୍କାର ପର୍ଯ୍ୟନ୍ତ ରଖିଛୁ, ଆଉ ପୁରସ୍କାର ଖାସି ସହିତ ପ୍ଲସ୍ 100 ଟଙ୍କା ବି ଦେଉଛୁ। ଏଇଟା ହେଉଛି ଆମ ଚକି ଖେଳ, ଏଇଟା ଆମର 6 ବର୍ଷ ହେଲା କରିଛୁ ଏଇ ବର୍ଷ ମିଶିକି, ଆଉ ଏ ବର୍ଷ ତ ଟିମ୍ ଟିକେ ଆମର କମ୍ ଆସିଛନ୍ତି। ପ୍ରତ୍ୟେକ ବର୍ଷ ଆମର 6 ଦିନ ଲେଖା ଖେଳ ହୁଏ, ଏ ବର୍ଷ ଟିମ୍ କମ୍ ଆସିଥିବାରୁ 5 ଦିନରେ ଫାଇନାଲ୍ ହେଇଯାଉଛି। 71ତମ ବିଶ୍ୱ ପ୍ରସିଦ୍ଧ ବିରାଟ ଧନୁଯାତ୍ରା ମହୋତ୍ସବ ପାଇଁ ଲଗ୍ନ ଅନୁସାରେ ଆଜି ସନ୍ଧ୍ୟାରେ ଅମ୍ବାପାଲି ଗୋପପୁରରେ କଦମ୍ବ ବଣ ପଡ଼ିଆରେ ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ବରଗଡ଼ ଉପଜିଲ୍ଲାପାଳ ପ୍ରଭାସ ଚନ୍ଦ୍ର ଡନସେନା ଏହି ଶୁଭସ୍ତମ୍ଭ ସ୍ଥାପନ କରିଥିବା ବେଳେ ଘଣ୍ଟ ଶଙ୍ଖ ହରିବୋଲ ହୁଳହୁଳି ଝାଞ୍ଜ ମୃଦଙ୍ଗ ଦୁଲୁଦୁଲି ବାଦ୍ୟ ତାଳେ ତାଳେ ସମଗ୍ର ଗୋପପୁରରେ ଉତ୍ସବ ମୁଖର ହୋଇଅଛି। ସେପଟେ ପରମ୍ପରା ଅନୁସାରେ ଗୋପପୁରରେ କୃଷ୍ଣ ବଳରାମ ରାଧା ନନ୍ଦରାଜା ଯଶୋଦା ମଧୁମଙ୍ଗଳ ଆଦି କଳାକାରଙ୍କୁ ବରଣ କରାଯାଇଛି। ଗୋପପୁରରେ ଆମର ପରମ୍ପରା ଅନୁଯାୟୀ ଆଜି ଆମର ବୃନ୍ଦାବନ ତୋଟାରେ କଦମ୍ବ ମୂଳରେ ଶୁଭସ୍ତମ୍ଭ ସ୍ଥାପିତ କରାଯାଇଛି। ପରମ୍ପରା ଅନୁସାରେ ଆମର ଅମାପାଲି ଆଜିଠାରୁ ଗୋପପୁରରେ ପରିବର୍ତ୍ତିତ ହୋଇଛି ଶୁଭସ୍ତମ୍ଭ ସ୍ଥାପନ ହେଲା ପରେ, ଏବଂ ଅମାପାଲିର ଯେଉଁ ସମଲେଶ୍ୱରୀ ମନ୍ଦିର ମା ସମଲେଶ୍ୱରୀଙ୍କର ମନ୍ଦିରରୁ ଶୋଭାଯାତ୍ରା ବାହାରି ବୃନ୍ଦାବନ ତୋଟାରେ ଆସି କଦମ୍ବ ମୂଳରେ ଶୁଭସ୍ତମ୍ଭ ସ୍ଥାପନ କରାଯାଏ। ସେହି ରୀତି ଅନୁସାରେ ଆଜି ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ଅମାପାଲି ଆଷ୍ଟାନ ଗୋପପୁର ହେଲା, ଆଜି ଆମେ ଶୁଭସ୍ତମ୍ଭ ସ୍ଥାପନ କଲୁ। ଆମର ପ୍ରଶାସନ ସମସ୍ତେ SDO ଆମର ସୁରେଶ୍ୱର ଶତପଥି ଆଜ୍ଞା ଇତ୍ୟାଦି ସମସ୍ତେ ଉପସ୍ଥିତ ଥିଲେ। ଆମର ନଡ଼ିଆ ଭାଙ୍ଗିରେ ଆମର ଶୁଭସ୍ତମ୍ଭ ସ୍ଥାପନ କଲୁ। ଲଗ୍ନ କେତେ ଥିଲା, କେମିତି ଲଗ୍ନ ଥିଲା? ଲଗ୍ନ ଆମର ଆମର ଗୋଧୁଲି ଲଗ୍ନରେ ଗୋଧୁଲି ଲଗ୍ନରେ ପୂଜା ହୁଏ, ଏବଂ ଆମେ ଗ୍ରାମ ପରିକ୍ରମା କରିକିରି ସମଲେଶ୍ୱରୀ ମନ୍ଦିରରେ ପୂଜା କରିକିରି ଆସିକିରି ଆମର ଗୋଦାମ ମୁଖ ଲୋକରେ ଏଇଟା ପୂଜା କଲୁ। ଆଜି କ'ଣ ତିଥି ଥିଲା? ଆଜି ରାଶି ନକ୍ଷତ୍ର ଆମେ ଆଜି ଶୁଭସ୍ଥାପନ କରୁଛୁ ସମଲେ ମନ୍ଦିର 51 ତାରିଖ ଶୁଭସ୍ଥାପନ କରୁଛୁ କେଠାନୁ। ତାପରେ ମୁଁ ଗୁରୁମାନେ ଶିଖାବେ ଯେନ୍ତା ମିତ୍ର କୃଷ୍ଣ ବାରିକ ଶ୍ରୀ କୃଷ୍ଣ ବାର୍ମି ଗତ ନଭେମ୍ବର 19 ତାରିଖରେ ବଲାଙ୍ଗୀର ମେଡିକାଲରେ କାର୍ଯ୍ୟ କରୁଥିବା ଜଣେ ଟେକ୍ନିସିଆନ ଦେବାଶିଷ ମିଶ୍ର ରାସ୍ତାରେ ଯାଉଥିବା ସମୟରେ ଗୋଟିଏ ପର୍ସଟିଏ ପାଇଥିଲେ, ଯେଉଁଥିରେ କି 5,508 ଟଙ୍କା ସୁନା ଗହଣା ଥିଲା। ସେ ସମୟରେ ଦେବାଶିଷ ରାଧାକୃଷ୍ଣ ମିଶ୍ରଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ଖବର ପାଇ ଯୁବ ସାମ୍ବାଦିକ ଶ୍ରୀ ମିଶ୍ର ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଦେବାଶିଷ ମିଶ୍ରଙ୍କ ସହିତ ମିଶି ପର୍ସ କାହାର ମେଡିକାଲ ପରିସରରେ ଖୋଜାଖୋଜି କରିଥିଲେ। ପରିଶେଷରେ ଗତ ନଭେମ୍ବର 20 ତାରିଖ ଦିନ ପର୍ସର ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରି ପର୍ସ ସହିତ ସୁନା ଗହଣା ଫେରସ୍ତ କରିଥିଲେ। ଏହି ଘଟଣାଟି ସେ ସମୟରେ ସାରା ସହରରେ ଚର୍ଚ୍ଚାର ବିଷୟ ଥିଲା। ଏ ସମ୍ପର୍କରେ ଏକ ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମର ସାମ୍ବାଦିକ ରାଧାକୃଷ୍ଣ ମିଶ୍ର ପ୍ରଥମେ ବଲାଙ୍ଗୀର ଟାଉନ ଥାନା ଅଧିକାରୀ ସଂଗ୍ରାମ ପଟ୍ଟନାୟକଙ୍କୁ ଅବଗତ କରିଥିଲେ। ନିଜର ଉପସ୍ଥିତ ବୁଦ୍ଧି ଏବଂ ମାନବିକତାର ପରିଚୟ ଦେଇଥିବା ଦେବାଶିଷ ମିଶ୍ର ଏବଂ ସାମ୍ବାଦିକ ରାଧାକୃଷ୍ଣ ମିଶ୍ରଙ୍କୁ ଟାଉନ ଥାନା ଅଧିକାରୀ ଅଶେଷ ଅଶେଷ ଧନ୍ୟବାଦ ଦେବା ସହ ବଲାଙ୍ଗୀର ଆରକ୍ଷୀ ଅଧିକ୍ଷକଙ୍କୁ ଜଣାଇଥିଲେ। ଘଟଣା ସମ୍ପର୍କରେ ଅବଗତ ହେବା ପରେ ଆରକ୍ଷୀ ଅଧିକ୍ଷକ ଗଣମାଧ୍ୟମ ପ୍ରତିନିଧି ରାଧାକୃଷ୍ଣ ମିଶ୍ର ଏବଂ ଘଟଣାକୁ ସମ୍ପୂର୍ଣ୍ଣ ଲୋକଲୋଚନକୁ ଆଣିଥିବାରୁ ପ୍ରଶଂସାରେ ପୋତି ପକାଇଥିଲେ। ବଲାଙ୍ଗୀର ଜିଲ୍ଲା ସଇଁଥିଲା ବ୍ଲକ ବେନୁଆବନ୍ଦ ଗ୍ରାମରେ ଦୀର୍ଘ ଦିନ ହେଲା ପ୍ରାୟ ପରିବାର ଲୋକେ କିଡ଼ନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏ ନେଇ ବାରମ୍ବାର ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କିଛି ପଦକ୍ଷେପ ନ ମିଳିବା ଚିନ୍ତାର ବିଷୟ ପାଲଟିଛି। ଫଳରେ ନିରୀହ ଲୋକମାନେ 10 ଜଣ ମୃତ୍ୟୁବରଣ କରିସାରିଲେଣି ଏବଂ 12 ଜଣ ବର୍ତ୍ତମାନ ଏଥିରେ ପୀଡ଼ିତ ଅଛନ୍ତି। ନିଜ ଆର୍ଥିକ ସମ୍ବଳ ନଥିବାରୁ ମୃତ୍ୟୁବରଣ କରିବା ପାଇଁ ବାଧ୍ୟ ହେଉଥିବା କହିଛନ୍ତି ଲୋକେ। ତେବେ ଦୁଃଖ ଏବଂ ପରିତାପର ବିଷୟ ଯେ ଏହି ଗ୍ରାମକୁ ଏକ କିଡ଼ନୀ ରୋଗ ପାଇଁ ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ଅମିତ ଶାହ ମଧ୍ୟ ଆସିଥିଲେ, କିଛି କରିନାହାନ୍ତି, ତାଙ୍କ କଥାରେ ଅଧା ରହିଯାଇଥିବା କହୁଛନ୍ତି ଅଞ୍ଚଳବାସୀ। ଆପଣଙ୍କ ନାଁ କାଣା କି? ଗୁଭା ବାଗ। ଆପଣଙ୍କ ଯେନ୍ ଗାଁତି ଯେନ୍ କିଡ଼ନୀ ରୋଗ ଆତଙ୍କ ବହୁତ ଫେରିଛି, କାଣା କହିବେ ଆଜ୍ଞା? ସେଇଟା ଆଜ୍ଞା ଦେଖୁନ୍ ତ, ବହୁତ ବେମାରୀ ମରିଗଲେନ ଆଉ ବହୁତ କିଛି ଫେର ବଞ୍ଚିଛନ୍, ଜୀବନରେ ଅଛନ୍, ଜୀବନରେ ଯେତେ ବି ଅଛନ୍, ଜୀବନରେ ନେଇ ଥିଲା ଭଳିଆ ଅଛନ୍। ପାଣି ତ ଦେମୁ ବୋଇଲେ ପାଣି ନେଇ ଦେଲି, ଏ ପୁରୀର ପାଣି ଖାଇକରି ଆଜ୍ଞା ଆମେ ଚଲ ପଚଳ କରି ରହିଯାଇଛୁ। ତ କିଏ କିଏ ଥିଲେ ଏଇନ? ଏଇନ ଗାଇଥିଲେ ଆଜ୍ଞା ଅମିତ ଶାହ ଆଇଥିଲେ, ତାପରେ ପରେ ଫେର ଫେର ମିଡ଼ିଆ ଆଇଥିଲେ, ତାପରେ ଟିଭିରେ ଗଲା ଛାଡ଼ିଥିଲେ, ସେ ଟିଭିର ମାନେ ନ୍ୟୁଜ୍ ଗଲା ଦେଇଥିଲେ, ସବୁ ପ୍ରତିଶ୍ରୁତି ଦେଇ ଯାଇଛନ୍, ହେଲେ କିଛି କରିନାହିଁ। ଟୁଡେ 9 ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗନ୍ କରନ୍ତୁ ଆମ ୱେବସାଇଟ୍ www.headlinesodisha.com। ବୁଲେଟିନ୍କୁ ଏଇଠି ରଖୁଛୁ, ନମସ୍କାର।